ଭୂମିକା ଶାସ୍ତ୍ର ଦର୍ଶନର ରାଶି ବିଶେଷଙ୍କ ଉପରେ ଆଧାରିତ ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ରାଶି ଚକ୍ରର 12 ରାଶି ମଧ୍ୟରୁ ମେଷ ହେଉଛି ପ୍ରଥମ ରାଶି। ମେଷ ରାଶି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ, ସ୍ୱଭାବ, ଚରିତ୍ର, ଜୀବନରେ ଆସୁଥିବା ସମସ୍ୟାର ସମାଧାନ କିପରି ଭାବେ କରିବେ, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ଜ୍ୟୋତିଷଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜନ୍ମ ସମୟରେ ଚନ୍ଦ୍ର ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି ତାହା ବ୍ୟକ୍ତିର ଜନ୍ମ ରାଶି ହୁଏ। ରାଶି ଚକ୍ରରେ ମେଷ ରାଶିର ଅବସ୍ଥାନ 0°ରୁ ଆରମ୍ଭ କରି 30° ମଧ୍ୟରେ ହୋଇଥାଏ। ମଙ୍ଗଳ ଏହାର ଅଧିପତି ଗ୍ରହ ଅଟେ। ଏହାକୁ ଗ୍ରହମାନଙ୍କର ସେନାପତି ବୋଲି ମଧ୍ୟ କୁହାଯାଇଥାଏ। ମେଷ ରାଶିର ଆକୃତି ବା ସଂକେତ ଏକ ମେଣ୍ଢ ପରି ହୋଇଥାଏ। ବୈଦିକ ଜ୍ୟୋତିଷ ମତେ ମେଷ ରାଶି ରଜଗୁଣୀ, ଚର ରାଶି, କ୍ଷେତ୍ର ଜାତି, ଅଗ୍ନିତତ୍ତ୍ୱ ବିଶିଷ୍ଟ ଏକ ବିଷମ ରାଶି ଅଟେ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଚ, ଚେ, ଚୋ, ଲା ହୋଇଥାଏ ସେମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ହୋଇଥାଏ। ଯେଉଁମାନଙ୍କର ଲ, ଲୁ, ଲେ, ଲୋ ହୋଇଥାଏ ସେମାନଙ୍କର ଦ୍ୱିଜ ନକ୍ଷତ୍ର ମେଷ ରାଶି ହୋଇଥାଏ। ଯେଉଁମାନଙ୍କର ପ୍ରଥମ ଅକ୍ଷର ଅ ହୋଇଥାଏ ସେମାନଙ୍କର କୃତିକା ନକ୍ଷତ୍ର ମେଷ ରାଶି ହୋଇଥାଏ। ଅର୍ଥାତ୍ ଯାହାର ଡାକନାମ ଏହି ନକ୍ଷତ୍ରମାନଙ୍କ ମଧ୍ୟରୁ ମୂଳ ଅକ୍ଷର ହୋଇଥିବ ସେହିମାନେ ହିଁ ମେଷ ରାଶିର ଗୋଚର ଫଳ ଅନୁଭବ କରିପାରିବେ। ଏହି ରାଶିର ବ୍ୟକ୍ତି ସାଧାରଣତଃ ସ୍ୱଭାବରେ ଉଗ୍ର ହୋଇଥାନ୍ତି। କ୍ରୋଧ ଏବଂ ଜିଦି ଯୋଗୁଁ ଏମାନେ ଶୀଘ୍ର ନିଜ ଧୈର୍ଯ୍ୟ ଶକ୍ତିକୁ ହରାଇ ବସନ୍ତି। ଏମାନଙ୍କ ପାଖରେ ନେତୃତ୍ୱ ନେବାର କ୍ଷମତା ବହୁମାତ୍ରାରେ ରହିଥାଏ। ପାଠ ପଢ଼ିବାକୁ ଏମାନେ ଅଧିକ ପସନ୍ଦ କରିଥାନ୍ତି। ନିଜ ସ୍ୱଭାବ ବିରୁଦ୍ଧରେ କାର୍ଯ୍ୟ କରିବାକୁ ନାପସନ୍ଦ କରନ୍ତି। ପରିବାର ସହିତ ସ୍ନେହ ବଜାୟ ରଖିବାକୁ ଚେଷ୍ଟା କଲେ ମଧ୍ୟ ମାତୃସୁଖ ଖୁବ୍ କମ୍ ପ୍ରାପ୍ତି ହୋଇଥାଏ। ହାରିବା ଏମାନଙ୍କର ପସନ୍ଦ ନୁହେଁ, ସେଥିପାଇଁ ଯେତେ ଖରାପ ସ୍ଥିତିରେ ରହିଲେ ମଧ୍ୟ ସେମାନେ ପଛକୁ ହଟନ୍ତି ନାହିଁ। ମେଷ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ଦୃଢ଼ ଇଚ୍ଛାଶକ୍ତି ସମ୍ପନ୍ନ ଓ ନିଜ ଲକ୍ଷ୍ୟ ପୂର୍ଣ୍ଣ କରିବାରେ ଜିଦ୍ ଦେଖିବାକୁ ମିଳିଥାଏ। ଏହି ରାଶି ଅନ୍ୟ ସବୁ ରାଶିର ବ୍ୟକ୍ତି ତୁଳନାରେ ଉର୍ଜାବାନ ହୋଇଥାନ୍ତି। ଏହି ଲୋକ ସବୁବେଳେ ସକ୍ରିୟ ରହିଥାନ୍ତି। ଗୋଟିଏ ଜାଗାରେ ବସି ରହିବା ଏମାନଙ୍କର ଜମା ବି ପସନ୍ଦ ନୁହେଁ। ଯଦି କେହି ଏମାନଙ୍କୁ ଭଲ ଲାଗେନି ତ ଏମାନେ ତାଠାରୁ ଦୂରେଇ ଯିବା ଆରମ୍ଭ କରିଦିଅନ୍ତି। ଏହି ଲୋକ କାହା ଉପରେ ସହଜରେ ଭରସା ବି କରନ୍ତି ନାହିଁ, ନିଜ ନିର୍ଣ୍ଣୟ ନିଜେ ନେଇଥାନ୍ତି। ଏମାନେ ଖୋଲା ହୃଦୟରେ ହୋଇଥାନ୍ତି, କୌଣସି କଥାକୁ ଚିନ୍ତା ନକରି କାହାରି ମୁହଁରେ ସିଧାସିଧା କହି ବସନ୍ତି। ଏମାନଙ୍କ ବ୍ୟବହାରିକ କୁଶଳତା ଟିକେ କମ୍, ସେଥିପାଇଁ ଶତ୍ରୁ ସଂଖ୍ୟା ମଧ୍ୟ ବହୁ ଅଧିକା ହୋଇଥାଏ। ଅନେକ ସମୟରେ ଏମାନେ ପ୍ରତ୍ୟେକ କଥାକୁ ଖୁବ୍ ଗଭୀରତା ସହ ଚିନ୍ତା କରିଥାନ୍ତି। ଏମାନଙ୍କର ସବୁଠାରୁ ବଦ୍ଗୁଣ ନିଜ କାର୍ଯ୍ୟ ହାସଲ କଲାଯାଏ ଆପଣଙ୍କୁ ଚିହ୍ନିବେ, କାର୍ଯ୍ୟ ସରିଲା ପରେ ଭୁଲିଯିବେ। ଅର୍ଥାତ୍ ଏମାନେ ସାଧାରଣତଃ ସ୍ୱାର୍ଥପର ଅଟନ୍ତି। ଏମାନଙ୍କ ପାଇଁ ଶୁଭ ଓ ଅଶୁଭ ରାଶିଗୁଡ଼ିକ ହେଲା ମେଷ, ସିଂହ, ତୁଳା, କୁମ୍ଭ, ଧନୁ ଓ ମୀନ। ତୁଳା ଓ କୁମ୍ଭ ରାଶିଠାରୁ ଏମାନେ ସାହାଯ୍ୟ ସହଯୋଗ ପାଇବା ସହ ବନ୍ଧୁତ୍ୱ ଓ ପ୍ରେମରେ ସଫଳତା ପାଇପାରିବେ। ମେଷ, ସିଂହ, ଧନୁ ଓ ମୀନ ରାଶିଙ୍କ ସହ ସହଯୋଗ ଓ ମାନସିକ ସ୍ଥିରତା ବଜାୟ ରହିବ। ଏହିସବୁ ରାଶିକୁ ଛାଡ଼ି ଅନ୍ୟ ଯେଉଁ ସବୁ ରାଶି ରହିଲା ତାହା ମେଷ ରାଶିର ଶତ୍ରୁ ରାଶି ଅଟନ୍ତି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ସଂଖ୍ୟା ଗୁଡ଼ିକ ହେଲା 1, 2, 3, 6 ଓ 9। 1 ଓ 9 ଅତି ଶୁଭଙ୍କର। ମଙ୍ଗଳବାର ଅତି ଶୁଭ ଅଟେ। ରବି, ସୋମ ଓ ଗୁରୁବାର ମଧ୍ୟମ ଶୁଭପ୍ରଦ। ଏହି ଦିନମାନଙ୍କରେ ଯେକୌଣସି କାମ ଆରମ୍ଭ କରନ୍ତି କିମ୍ବା ଏହି ଅଙ୍କର ବ୍ୟକ୍ତିଙ୍କ ସହିତ ମିତ୍ରତା ଆପଣଙ୍କ ପାଇଁ ଲାଭଦାୟକ ହେବ। ଲାଲ ଏମାନଙ୍କର ଅତ୍ୟନ୍ତ ଶୁଭ ରଙ୍ଗ ଅଟେ। ଏହା ଛଡ଼ା ଆପଣ ହଳଦିଆ, ନାରଙ୍ଗୀ ଓ ଗୋଲ୍ଡେନ୍ କଲର୍କୁ ମଧ୍ୟ ବ୍ୟବହାର କରିପାରିବେ। ଏହି ରାଶିର ଅଧିପତି ଗ୍ରହ ମଙ୍ଗଳ ହୋଇଥିବାରୁ ଏମାନେ ସାଧାରଣତଃ ପ୍ରବାଳ, ମୁକ୍ତା ଓ ପୋଖରାଜ ଧାରଣ କରିବା ଦ୍ୱାରା ନିଜ ଭାଗ୍ୟରେ ସହଜରେ ସଫଳତା ପାଇପାରିବେ। ଏହାଛଡ଼ା ଏହାର ବିକଳ୍ପ ଉପରତ୍ନ ଭାବେ ମୁକ୍ତା ଓ କ୍ରିଷ୍ଟାଲ ମଧ୍ୟ ଧାରଣ କରିପାରିବେ। ଏକମୁଖୀ, ତିନିମୁଖୀ କିମ୍ବା 9-ମୁଖୀ ରୁଦ୍ରାକ୍ଷ ଧାରଣ କରି ଆପଣ ସୁଫଳ ଲାଭ କରିପାରିବେ। ଆପଣମାନେ କାର୍ତ୍ତିକେୟ ଓ ହନୁମାନଙ୍କର ପୂଜା କରନ୍ତୁ, ନିଶ୍ଚୟ ଭାବେ ସର୍ବ ସମସ୍ୟାରେ ମୁକ୍ତି ମିଳିବ। ମଙ୍ଗଳମୁଖୀଙ୍କର ପୂଜା କରିବା ଦ୍ୱାରା ସର୍ବ ମନସ୍କାମନା ପୂରଣ ହେବ। ମଙ୍ଗଳମୁଖୀ ମନ୍ତ୍ର, ହନୁମାନ ଚାଳିଶା, ମଙ୍ଗଳ କବଚ, ନବଗ୍ରହ ସ୍ତୋତ୍ର, ବଜରଙ୍ଗ ବାଣ, ସ୍କନ୍ଦ ପୁରାଣ କିମ୍ବା କାର୍ତ୍ତିକେୟଙ୍କର ବୀଜ ମନ୍ତ୍ର ପାଠ ପ୍ରତିଦିନ କରିପାରିବେ। ଆପଣମାନେ ମଙ୍ଗଳମୁଖୀ କବଚ କିମ୍ବା ଯନ୍ତ୍ର, ମଙ୍ଗଳ କବଚ କିମ୍ବା ଯନ୍ତ୍ର ଧାରଣ କରନ୍ତୁ, ନିଶ୍ଚୟ ଭାବେ ସଫଳତା ପ୍ରାପ୍ତି ହେବ।
ଏହା ଆପଣଙ୍କୁ ସର୍ବବ୍ୟାପୀ କଷ୍ଟମୟ ଦାମ୍ପତ୍ୟ ଜୀବନ ଚାକିରି କ୍ଷେତ୍ରରେ ଉନ୍ନତି ଭଳି ସମସ୍ୟାରୁ ମୁକ୍ତି ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ଏବେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିମାନେ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇଁ କ'ଣ କ'ଣ ପ୍ରତିକାର କରିବେ। ଆପଣ ମାନେ ପ୍ରତିଦିନ ଗାଧୋଇ ସରିଲା ପରେ ମଙ୍ଗଳ ଗ୍ରହର ବୀଜ ମନ୍ତ୍ର ଓମ୍ କ୍ରିମ୍ କ୍ରିମ୍ ଓମ୍ ସ ଓମାୟ ନମଃ ଏହି ମନ୍ତ୍ରକୁ ପାଠ କରନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କୁ ଗୁଡ଼ ଓ ଚଣା ଭୋଗ କରିବା ପରେ ହନୁମାନ ଚାଳିଶା ପାଠ କରନ୍ତୁ। ରବିବାର ଦିନ ସକାଳ ସମୟରେ ସୂର୍ଯ୍ୟଙ୍କୁ କ୍ଷୀର ଓ ମିଶ୍ରିତ ଜଳ ଅର୍ପଣ କରନ୍ତୁ। କାହାଠାରୁ କୌଣସି ବସ୍ତୁ ମାଗଣାରେ ଆଣନ୍ତୁ ନାହିଁ। ସର୍ବଦା ଲାଲ ରଙ୍ଗର ରୁମାଲ ବ୍ୟବହାର କରନ୍ତୁ। ହନୁମାନଙ୍କ ସିନ୍ଦୁର ମସ୍ତକରେ ଧାରଣ କରନ୍ତୁ। ଅମ୍ବାର ଏକ ମୁଦି ବାମ ହାତର ଅନାମିକା ଆଙ୍ଗୁଳରେ ରବିବାର ଦିନ ଅପରାହ୍ନରେ ଧାରଣ କରନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉତ୍ତମ ରହିବା ସହ ଶୀଘ୍ର କ୍ରୋଧ ଆସୁଥିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ଯଦି ଜାତକରେ ମଙ୍ଗଳର ଅଶୁଭ ସ୍ଥିତି ଅଛି, ଏହାଦ୍ୱାରା ମଣିଷ ଅପବାଦ, ଜେଲ ଦଣ୍ଡ, ମିଥ୍ୟା ରୋଗ, ଫୌଜଦାରୀ ଦଣ୍ଡ, ହାଇ ବ୍ଲଡ୍ ପ୍ରେସର, ଗର୍ଭ ନଷ୍ଟ ହେବା, ବାତ ପିତ, ମୁଣ୍ଡବିନ୍ଧା ଆଦି ଅସୁବିଧା ଦେଖାଦେଇଥାଏ। ଏହାକୁ ଶାନ୍ତ କରିବା ପାଇଁ ରକ୍ତ ପ୍ରବାଳ ରତ୍ନ ବିଧି ଅନୁସାରେ ଧାରଣ କରନ୍ତୁ। ଦୀର୍ଘ ଦିନ ଧରି ରୋଗ ଲାଗି ରହିଲେ ଘରର ଦକ୍ଷିଣ ଦ୍ୱାରରେ ଗୋଟିଏ ଘୋଡ଼ା ନାଳ ଟଙ୍ଗାଇ ଦିଅନ୍ତୁ। କଞ୍ଚା କ୍ଷୀର ନେଇ ସ୍ନାନ ପରେ ବରଗଛ ମୂଳରେ ଢାଳି ସେହି ଉତାମାଟିକୁ ମଥାରେ ଲଗାଇଲେ ରୋଗ ବ୍ୟାଧିରୁ ମୁକ୍ତି ମିଳିପାରିବ। ଜାତକରେ ମଙ୍ଗଳ ଅନିଷ୍ଟ ଫଳ ଦେଉଥିଲେ କିଛି ଚିନି ନେଇ ତାକୁ ବହି ଯାଉଥିବା ଜଳରେ ଭସାଇ ଦେବେ। ଅଟା ଓ ଚିନି ମିଶାଇ ରୁଟି ତିଆରି କରି କୌଣସି ଏକ ଗରିବକୁ ଡାକି ଖାଇବାକୁ ଦିଅନ୍ତୁ। ସନ୍ଧ୍ୟାରେ ଭଜା ଗହମ ଓ ଗୁଡ଼ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ମଙ୍ଗଳବାର ଦିନ କେବେ ବି ମସୁର ଡାଲି ଖାଆନ୍ତୁ ନାହିଁ। ପାଣିରେ କିଛି ବଡ଼ି ନେଇ ତାକୁ ପ୍ରବାହିତ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଥିଲା ମେଷ ରାଶି ବିଷୟରେ କିଛି ଜଣାଜଣା କଥା। ଅନ୍ୟ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଯଦି ଆପଣ କୌଣସି ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଆମକୁ ଜଣାଇଲେ ଆମେ ନିଶ୍ଚୟ ସେ ବିଷୟରେ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଅନୁସାରେ ଅଧିକ ଜାଣିବା ପାଇଁ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆଜି ପାଇଁ ରହୁଛି, ନମସ୍କାର।